ଗାଁ ହେଉଛି ଦେଶର ଆତ୍ମା। ଗାଁ ସୁନ୍ଦର ଆଉ ବ୍ୟବସ୍ଥିତ ହେଲେ ଦେଶ ଆଉ ରାଜ୍ୟ ହେବ ସୁଦୃଢ଼। ଏହି ଗୂଢ଼ କଥାଟିକୁ ବେଶ୍ ଭଲ ଭାବରେ ହୃଦୟଙ୍ଗମ କରି ନବ ଓଡ଼ିଶାର ବିନ୍ଧାଣୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜ ଦ୍ୱାରା ସୃଷ୍ଟି ଅନନ୍ୟ ଶାସନତନ୍ତ୍ର 5T ଅବଲମ୍ବନରେ ଆମ ରାଜ୍ୟର ପଞ୍ଚାୟତିରାଜ ବ୍ୟବସ୍ଥାକୁ ଏକ ନୂତନ ଦିଶା ପ୍ରଦାନ କରିଛନ୍ତି। ଓଡ଼ିଶାରେ 3E ଯଥା ଇରିଗେସନ, ଇନଫ୍ରାଷ୍ଟ୍ରକ୍ଚର ଓ ଇନକ୍ଲୁଜନ ବ୍ୟବସ୍ଥାକୁ ଆପଣାଯାଇ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ବିପୁଳ ସହଯୋଗ କରାଯାଇପାରିଛି। ପଞ୍ଚାୟତିରାଜ ପ୍ରତିନିଧିମାନେ ଗାଁର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଇପାରିଥିବା କାରଣରୁ ସର୍ବଭାରତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇ ସମ୍ମାନଜନକ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ ପାଇପାରିଛନ୍ତି। ଆମ ରାଜ୍ୟର ସମସ୍ତ 6794 ଗ୍ରାମ ପଞ୍ଚାୟତ ଏଥିରେ ଭାଗ ନେଇ ପ୍ରଥମ ରାଜ୍ୟ ଭାବେ ଆବେଦନ ପ୍ରକ୍ରିୟା ଶେଷ କରି ଲାଭ କରିଥିଲା ଅନନ୍ୟ ସଫଳତା। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ସମୀକ୍ଷା ଓ ଯାଞ୍ଚ ପରେ ବିଭିନ୍ନ ବର୍ଗରେ 27ଟି ପଞ୍ଚାୟତକୁ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଉକ୍ତ ପଞ୍ଚାୟତଗୁଡ଼ିକୁ ଜାତୀୟ ପୁରସ୍କାର ପାଇଁ ସୁପାରିଶ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର କଞ୍ଚୁରୁ ଗ୍ରାମ ପଞ୍ଚାୟତ ଦେଶର ସୁସ୍ଥ ଗ୍ରାମ ପଞ୍ଚାୟତ, ଶାସନ ଆମ୍ବଗାଁ ସ୍ୱଚ୍ଛ ସବୁଜ ଗ୍ରାମ ପଞ୍ଚାୟତ, ଭଞ୍ଜନଗର ବ୍ଲକର କୁଲାଡ଼ ଗ୍ରାମ ପଞ୍ଚାୟତ ସାମାଜିକ ରୂପେ ସୁରକ୍ଷିତ ପଞ୍ଚାୟତ ଓ ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ବର୍ଗରେ ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ ସମଗ୍ର ଦେଶର ଦ୍ୱିତୀୟ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଭାବରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ ଗ୍ରାମ ପଞ୍ଚାୟତ କାର୍ବନ ନ୍ୟୁଟ୍ରାଲ ବିଶେଷ ବର୍ଗରେ ହାସଲ କରିଛି ତୃତୀୟ ସ୍ଥାନ। ଏଥିସହିତ ଗ୍ରାମ ଉର୍ଜା ସ୍ୱରାଜ କ୍ଷେତ୍ରରେ ମଧ୍ୟ ପ୍ରମାଣପତ୍ର ହାସଲ କରିଛି ବଣାଇଗଡ଼ ଗ୍ରାମ ପଞ୍ଚାୟତ। ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ସ୍ଥାନୀୟକରଣ ପରିପ୍ରେକ୍ଷୀରେ ନିର୍ଦ୍ଧାରିତ 9 ଗୋଟି ବିଷୟଭିତ୍ତିକ କ୍ଷେତ୍ରରେ ବିଶେଷ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ପରିଷଦ ଓ ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ଆମ ଓଡ଼ିଶାର ନାଁକୁ ଉଜ୍ଜ୍ୱଳ କରିପାରିଛନ୍ତି। ଆମର ଏହି ସଫଳତା ପାଇଁ ଅନ୍ୟ ରାଜ୍ୟମାନଙ୍କରୁ ଏକ୍ସପୋଜର ଭିଜିଟ୍ ପାଇଁ ନିମନ୍ତ୍ରଣ ଆସିବାରେ ଲାଗିଛି। ଆଜି ପୁରସ୍କୃତ ହୋଇଥିବା ପଞ୍ଚାୟତ, ବ୍ଲକ ଓ ଜିଲ୍ଲାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆର୍ଥିକ ପ୍ରୋତ୍ସାହନ ସ୍ୱରୂପ 52 କୋଟି ଟଙ୍କା ପ୍ରଦାନ କରାଯାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା ମାଧ୍ୟମରେ ଦୁର୍ବଳ ତଥା ଅସୁରକ୍ଷିତ ବର୍ଗର ସଶକ୍ତିକରଣ, କୃଷକ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କ୍ରୀଡ଼ା, ମହିଳା ସଶକ୍ତିକରଣ ଭଳି ଦୂରଦର୍ଶୀ ଓ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାକୁ ପ୍ରଗତିର ଶିଖରରେ ପହଞ୍ଚାଇବାର ଦୁର୍ବାର ଇଚ୍ଛାକୁ ସଫଳତାର ସହ ପାହାଚ ପରେ ପାହାଚ ଅତିକ୍ରମ କରେଇ ଚାଲିଛି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ।